ଘର ଯେତେବେଳେ ଓଳାଳି କରୁଥିଲି, ପୋଛାପୋଛି କରୁଥିଲି, ଯେତେବେଳେ ଝରକାଟା ଆଡ଼ାଆଡ଼ି କରିକି ପରିଷ୍କାର କରୁଥିଲି, କାଷ୍ଠ ବି ଥିଲା ଆଉ କିଛି ଜିନିଷ ଗୁରା ଗୁରା ହେଇକି ଜରି ଭିତରେ ଖୁସା ହେଇଥିଲା। ମୁଁ ଆଡ଼େଇକି ଜରି କ'ଣ କାଗଜ ଗୁରା ହେଇକି ପଡ଼ିଛି ବୋଲି ଦେଖିକି ତା'ପରେ ସେମିତି ଗୁରା ଗୁରି ଚଉଦାଗୁରି କରିକି ଥୋଇଦେଲି। ତା'ପରେ ମ୍ୟାଡ଼ାମ୍ ଦେଇଦେଲି, ମ୍ୟାଡ଼ାମ୍ ଯେଉଁ ରାତିରେ ଆସିଲେ ଦେଇଦେଲି। ଯେଉଁ ଲେଖା ଥିଲା ସେ ମାନସରେ ଲେଖିଥିଲା, ତା ନାଁ ଲେଖିଥିଲା, ତା ବାପା ନାଁ ଲେଖିଥିଲା, ତା ଗାଁ ନାଁ ଲେଖିଥିଲା। ଆଉ ବାଡ଼ାବାଡ଼ି କରୁଛନ୍ତି, କ୍ୟାମେରା, ମୋବାଇଲ ଆଉ ପଇସା 4000 ଟଙ୍କା ଆଉ ପାସ୍ବୁକ୍ ବହି ସବୁ ଏମିତି କ'ଣ ସବୁ ନେଇ ଆସିଛି ନା ଏଠୁ ଛଡ଼ାଛଡ଼ି କରିକି। ଆଉ ବାଡ଼ାବାଡ଼ି କରୁଛନ୍ତି, କହିଲେ ନା ଆଉ ଯେତେ ମୁଁ ମରିଯାଏ ମୋ ଡେଡ଼୍ ବଡ଼ି ପାପିମାନଙ୍କ ହାତରେ ପକେଇନି, ମୋ ଗାଁରେ ରଖିଦେବୁ। ଆଉ ତା ନମ୍ବରଟା ଦେଇଥିଲା। ମୁଁ ସଫା କଲି ଦ୍ୱିପହରେ, ସଫା କଲି ସେଇ ଘରେ ରହିବା ପାଇଁ। ଆଗରୁ ମୁଁ ରହୁଥିଲି, ମୁଁ ଯେଉଁ ଗାଁକୁ ପଳେଇଲି ମାନସ ଭାଇକି ରଖିଥିଲେ, ସେ କାମ କରୁଥିଲା। ମୁଁ ଯେଉଁଦିନ ଆସିଥିଲି ସେଇଦିନ ତା ପୂର୍ବଦିନ ସେ ଆସିଥିଲା ସେଦିନ। ତା'ପରେ ମୁଁ ଗଲି ହେରି ଗାଁକୁ, ମୁଁ ଗାଁକୁ ଆଜି ଯିବାର ଥିଲା, ତା ପୂର୍ବଦିନ ସେ ଆସିଥିଲା। ତା'ପରେ ମୁଁ ଗାଁକୁ ପଳେଇଲି, ତା ବାସି ଦିନ ସେ ଥିଲା ସେଇ ଘରେ ରହିଲା। ମୁଁ ଆସିଲା ଆସି ତା'ପରେ ସେ ସେଇ ଘରେ ରହୁଥିଲା, ତ ମୁଁ ଗେଷ୍ଟ ରୁମ୍ରେ ରହିଲି। ତା'ପରେ ସେ ଏମିତି ପଳେଇଲା, ମୁଁ ସେ ରୁମ୍କୁ ଆସିଲି। ଧର ଆଉ ଥରେ ସେ ଯେତେବେଳେ ଆଣିଲେ ତାକୁ, ମୁଁ ଏପଟ ରୁମ୍କୁ ଆସିଲି। ଏପଟ ରୁମ୍ରେ ରଖୁଥିଲେ ଯେ କାଳେ ଖସିକି ପଳେଇବେ ବୋଲି ତାକୁ ଏପଟ ରୁମ୍ରେ ନେଇକି ରଖିଲେ ଆଉ।